ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା। ଆସନ୍ତୁ, ଆଜି HPV ଟୀକାକରଣ ବିଷୟରେ କିଛି କଥା ହେବା। HPV ଟୀକାକରଣ ବିଷୟରେ ଆପଣ ଉଣା ଅଧିକେ ଜାଣିଥିବେ ଆଉ ଆପଣଙ୍କ ଘରେ ଥିବା 14ରୁ 15 ବର୍ଷର କିଶୋରୀ ବାଳିକାମାନଙ୍କୁ ମଧ୍ୟ ଟୀକାକରଣ କରେଇଥିବେ ବୋଲି ମୋର ଆଶା। ମାତ୍ର ଆଜି ବି କିଛି ଅଭିଭାବକ ଅଛନ୍ତି, ଯେଉଁମାନେ କି କିଛି ଭ୍ରାନ୍ତ ଧାରଣାରେ ବୁଡ଼ି ରହିଛନ୍ତି। ଏ ଯେଉଁ ଶସ୍ତା ସୋସିଆଲ ମିଡ଼ିଆର କିଛି ଭୁଲ ମେସେଜରେ ସେମାନେ ଭୟଭୀତ ହୋଇଯାଇଛନ୍ତି। ଏ ଭୟଭୀତ ହେବା ସ୍ୱାଭାବିକ କଥା। ତାଙ୍କ ପାଖରେ ସଠିକ୍ ମେସେଜ ହୁଏତ ପହଞ୍ଚି ପାରିନାହିଁ। ତେଣୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସହିତ କଥା ହେଇକି ଆପଣଙ୍କ ଭ୍ରାନ୍ତ ଧାରଣାକୁ କିଛି ମାତ୍ରାରେ ଦୂରେଇ ଦେବା ପାଇଁ। ଆଉ ଯେ ସମସ୍ତେ ମିଳିମିଶି ଆମେ ଯଦି ଚେଷ୍ଟା କରିବା, ଆମ ପାଖରେ ଥିବା ସମସ୍ତ 14ରୁ 15 ବର୍ଷ କିଶୋରୀ ବାଳିକା ଏଇ HPVର ଗୋଟିଏ ମାତ୍ରା ନେଇ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ମୁଖ କର୍କଟକୁ ସହିତ ଲଢ଼ିବା ପାଇଁ ସକ୍ଷମ ହେଇପାରିବେ। ତ ଆସନ୍ତୁ, ସେ ବିଷୟରେ କିଛି କଥା ହେବା। HPVର ଅର୍ଥ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍, ଯାହାକି ସର୍ଭାଇକାଲ କ୍ୟାନ୍ସର କରାଇଥାଏ। ଆଜି ବି ସାରା ବିଶ୍ୱରେ ଲକ୍ଷ ଲକ୍ଷ ମହିଳା ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ହୋଇ ନିଜର ଅକାଳ ମୃତ୍ୟୁକୁ ଡାକି ଆଣୁଛନ୍ତି ଏବଂ ବହୁତ କଷ୍ଟ ମଧ୍ୟ ପାଉଛନ୍ତି। ତ ଆମେ କେବେ ଚାହିଁବାନି ଆମ ଘରେ ଥିବା ଆମ ମା ଭଉଣୀମାନେ ଏଭଳିଆ ଏକ ଅକାଳ ମୃତ୍ୟୁକୁ ଡାକି ଆଣନ୍ତୁ ବୋଲି। ତ ଆମ ପାଖରେ ଯେଉଁ ସୁଯୋଗ ଏବେ ମିଳିଛି, ଓଡ଼ିଶା ସରକାର ଯେଉଁ HPVର ଟୀକାକରଣ ସମ୍ପୂର୍ଣ୍ଣ ମାଗଣାରେ 14ରୁ 15 ବର୍ଷର କିଶୋରୀମାନଙ୍କୁ ଦେଉଛନ୍ତି, ତାହାର ଆମେ ଲାଭ ଉଠେଇବା ଏବଂ ଏଇ ସର୍ଭାଇକାଲ କ୍ୟାନ୍ସର ଠାରୁ ଦୂରେଇ ରହିବା। ଏ ଟୀକା ସମ୍ପୂର୍ଣ୍ଣ ଫଳପ୍ରଦ, ଯାହାକି 93ରୁ 100% କାର୍ଯ୍ୟ କରୁଅଛି। ଏହାର ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏ ଟୀକା ଆଜି ପାଇଁ ନୂଆ ନୁହେଁ। ଏହା 2006 ମସିହା ଠାରୁ ଆରମ୍ଭ ହେଲାଣି। ସାରା ବିଶ୍ୱରେ ପ୍ରାୟ 50 କୋଟି ଡୋଜ୍ ଲୋକ ନେଇସାରିଲେଣି, ମହିଳାମାନେ ନେଇସାରିଲେଣି। ଏବଂ ଆମେ ବି ଏଥିପାଇଁ ସଜାଗ ହେବା ଏବଂ ଆମର ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକି ଆମ 14ରୁ 15 ବର୍ଷର କିଶୋରୀ ବାଳିକାମାନଙ୍କୁ ଟୀକାକରଣ କରାଇବା ଏବଂ ସମସ୍ତେ ସଜାଗ ହେଇ ଆମର ପାଖ ପଡ଼ୋଶୀ, ଆମର ସମ୍ପର୍କୀୟ ସମସ୍ତଙ୍କୁ ଏହାର ସଠିକ୍ ବାର୍ତ୍ତା ପହଞ୍ଚାଇବା ଏବଂ ସର୍ଭାଇକାଲ କ୍ୟାନ୍ସର ସହିତ ଲଢ଼ିବା ପାଇଁ ସୁଦୃଢ଼ ହେବା। ତ ମୁଁ ଆଶା କରୁଛି, ସମସ୍ତେ ସଜାଗ ହେବା ଆଉ ଏ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ସଫଳ କରାଇବା। ଧନ୍ୟବାଦ।